ଦିନକୁ ଦିନ ବଢ଼ି ଚାଲିଛି ହାତୀ ଉପଦ୍ରବ। ଆଜି ବର୍ତ୍ତମାନ ଆମେ ଯେଉଁଠି ପହଞ୍ଚିଛୁ ଦର୍ଶକ ବନ୍ଧୁ, ଇଏ ହେଉଛି କଟକ ଜିଲ୍ଲା ବାଙ୍କି ଭଗିପୁର ବାଁରା ଏ ଯେଉଁ ଅଞ୍ଚଳରେ ଆମେ ପହଞ୍ଚିଛୁ। ଭଗିପୁର ଏବଂ ବାଁରା ମଝିରେ ଆମେ ବର୍ତ୍ତମାନ ଅଛୁ, ଯେଉଁଠି ଭଗିପୁର ଗ୍ରାମବାସୀ ଏବଂ ବାଁରା ଗ୍ରାମବାସୀଙ୍କର ଚାଷ ବନ୍ଦୀ କରି ଏଠି ଚଳନ୍ତି। ପ୍ରତ୍ୟେକ ଦିନ ଏ ବିଲକୁ ସେ ଦୌଡ଼ି ଆସନ୍ତି, ତାଙ୍କର ସୁଖର ସଂସାର। ଏ ବିଲରେ ଯାହା ଉତ୍ପାଦନ ହୁଏ, ଧାନ କଥା କୁହନ୍ତୁ ବା ପନିପରିବା କଥା କୁହନ୍ତୁ, ଯାହାକୁ ନେଇକି ତାଙ୍କ ସୁଖ ସଂସାର ଗଢ଼ି ଉଠେ। ତେବେ କିଛି ଦିନ ହେଲା ଏ ଅଞ୍ଚଳରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି, ଯେଉଁଥିପାଇଁ ଏବେ ଚାଷୀ ସମ୍ପୂର୍ଣ୍ଣ ଚିନ୍ତାରେ ବସିଛି। କାହିଁକି ନା ତା'ର ଅମଳ କରିଥିବା ଚାଷ ଜମି, ଯେମିତିକି ଧାନ କଥା କୁହନ୍ତୁ ବା ପନିପରିବା କଥା କୁହନ୍ତୁ, ଏବେ ନଷ୍ଟ ହେବାର ଦୃଶ୍ୟ ସାମ୍ନାକୁ ଆସିଛି। ତ କ୍ୟାମେରା ପର୍ସନ ସିଧାସଳଖ ଦେଖେଇବି, ଆମେ ବର୍ତ୍ତମାନ ସେହି ଜାଗାରେ ଅଛୁ, ବର୍ତ୍ତମାନ ରାତି 12 ପାଖାପାଖି ହେବ। ଏ ଅଞ୍ଚଳର ସୂଚନା ଆସିଲା ପରେ, ଆମ ପାଖକୁ ଅଭିଯୋଗ ଆସିଲା ପରେ ଆମେ ଅଞ୍ଚଳକୁ ଆସିଥିଲୁ, ଯେଉଁ ହାତୀ କିଭଳି ଭାବରେ ଏ ବିଲରେ ପଶି ବା ଏ ଜମିରେ ପଶି କିଭଳି ଭାବରେ ନଷ୍ଟ କରିଛି, ତା'ର ଖୋଜରୁ ଆପଣ ବା ତା ପାଦଚିହ୍ନରୁ ଆପଣ ସ୍ପଷ୍ଟ ଦେଖିପାରୁଥିବେ। ଏ ଯେଉଁ ହାତୀର ବର୍ତ୍ତମାନ ଯେଉଁ ପାଦଚିହ୍ନ ପଡ଼ିଛି, ଏ ଧାନ ଗଛ, ଯାହାକି ଧାନ ବର୍ତ୍ତମାନ ସମ୍ପୂର୍ଣ୍ଣ ନଷ୍ଟ ହେବାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ବାରମ୍ବାର ଏଭଳି ଆଠଗଡ଼ ପଟୁ ଏବଂ ଚନ୍ଦକା ଅଭୟାରଣ୍ୟ ଜଙ୍ଗଲ ଯାହା ଅଛି, ଉଭୟ ପାର୍ଶ୍ୱରେ ଗୋଟେ ପଟେ ଆଠଗଡ଼ ଜଙ୍ଗଲ, ଅନ୍ୟପଟେ ଚନ୍ଦକା ଅଭୟାରଣ୍ୟ, ଏ ଉଭୟ ପଟୁ ହାତୀ ପଲ ଆଜି ମଧ୍ୟ ଦୀର୍ଘ 2 ଘଣ୍ଟା ପୂର୍ବରୁ ଆମେ ବର୍ତ୍ତମାନ ଆମ ପାଖରେ ଖବର ପହଞ୍ଚିଥିଲା ଯେ ଏଠି ହାତୀ ପଲ ମଧ୍ୟରେ ପହଞ୍ଚିଲେଣି। ହାତୀ ପଲ ବର୍ତ୍ତମାନ ଏଇ ଜାଗାରେ ବର୍ତ୍ତମାନ ପହଞ୍ଚିଲେଣି, ଯାହା ଆମକୁ ବନ ବିଭାଗ କର୍ମଚାରୀ ଆମକୁ ସୂଚନା ଦେଉଥିଲେ। ତ ତାହାକୁ ଲକ୍ଷ୍ୟ ରଖି ବର୍ତ୍ତମାନ ଚାଷୀ ଭାଇମାନେ ଏଠି ଟାୟାର ଜାଳି ବର୍ତ୍ତମାନ ନିଜର ଯେଉଁ ଜମିକି ସୁରକ୍ଷା ଦେବା ପାଇଁ ଏବଂ ହାତୀକି ଘଉଡ଼ାଇବା ପାଇଁ ପ୍ରୟାସ କରୁଥିଲେ। ତ କେତେ ଦିନ ହେଲା ଏ ଅଞ୍ଚଳରେ ହାତୀ ଉପଦ୍ରବ ଦେଖିଛନ୍ତି ଏବଂ କ'ଣ ତା'ର ନଷ୍ଟ ହୋଇଛି, ତ ଭାଇଙ୍କ ସହିତ ସିଧା ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଅର୍ଗସ ନ୍ୟୁଜକୁ ସ୍ୱାଗତ। ଆଜ୍ଞା, କେମିତି ଦେଖୁଛନ୍ତି ବର୍ତ୍ତମାନ ହାତୀ ଉପଦ୍ରବ? ହାତୀ ତ ସଦାବେଳେ କରୁଛନ୍ତି ଆଜ୍ଞା, କୋଉଠି 22 ହାତୀ ସଦାବେଳେ କରୁଛନ୍ତି, ସେତେବେଳେ ଗୋଟିକା ଆସିଲା, ଗୋଟିକା ବି ଚୁପ୍ ଚୁପ୍ ଆମ ପାଖରେ ଯାଇଛି, କାରଣ ଆମକୁ ଛିଡ଼ାଇକି ଆମକୁ ଦେଖିଛି, ଆମ ନାଟକରୁ ଦେଖିଛି, ଆମେ ଜାଣିପାରୁନୁ ସେ ମାରଣା ହାତୀଟା ଗୋଟିକିଆଟା ଯେଉଁ ବାଳୁ ବୋଳି କହନ୍ତି। ଜମିରେ କ'ଣ ଲଗେଇଥିଲେ? କ'ଣ ଆଜ୍ଞା, ଆଗକୁ କରିଥିଲୁ ଧାନ, ସାର ଧାନ ରହି ବଢ଼ିରେ ପଳେଇଲା, ଏ ଦାଳିଓ ଗଲୁ, ଟଙ୍କା ଗୋଟେ ଗୁଡ଼ ଖର୍ଚ୍ଚ ହେଲା, ଧାର କରିଦେଇକି ଆମେ ବୁଡ଼ିଲୁଣି। ଆଜ୍ଞା, କ'ଣ କେମିତି କରିବୁ, କେଉଁ ପିଲା ଯାକ ଚଳିବୁ, ଆମେ କେମିତି ଚଳିବୁ, କ'ଣ କରିବୁ, କିଛି ହାତୀ କେଉଁଦିନ ବନ୍ଦ ନାହିଁ, ସବୁ ସଦଳ ଆସି କରିକି ଖାଉଛନ୍ତି 20-22ଟା। ଆଉ କ'ଣ କରିବୁ, ଭୟ ଭିତରେ ଆମେ ତାଠି ହେଇକି ଶଙ୍କ ଭିତରେ ପହଞ୍ଚୁ, ରାତି ହେଲେ ରାତି ହେଲେ ତୋଳୁଛୁ ଅବିକା 12 ଆଜ୍ଞା, ତଥାପି ଆମେ ଘୋଉ ଘା କରୁଛୁ, ଟାଟ ଫାଟ ଲଗେଇ ଜଳ ତାଙ୍କୁ ଉଠଉନୁ, ତଥାପି ହାତୀ ମାନୁନାହାନ୍ତି, ତୋଡ଼ିଲେ ଖାତିରେ କରୁନାହାନ୍ତି, ଫଟୋ ବନ୍ଧୁ ଆଇ ଆସିଲା ମାତ୍ରେ ବନ୍ଧୁରୁ ସେ ଓଲଉନାହାନ୍ତି, ବାଣ ଫାଣ କିଛି ଦୌଡ଼ୁନାହାନ୍ତି, ଲାଇଟ୍ ଫାଟ କିଛି ଦୌଡ଼ୁନାହାନ୍ତି, ଆଜିକାଲି ଭଣ୍ଡୁଛନ୍ତି ଆଉ କ'ଣ କରିବୁ, ରାତି ସାରା ରାତି ଅନୁଦିନ ସଦାବେଳେ ପ୍ରତିଦିନ ଆଜ୍ଞା, ସଦାବେଳେ କେଉଁ ଦିନ ବନ୍ଦ ନାହିଁ, ସକାଳୁ ଉଠିଯାଉଛି, ଆଉ କିଛି ଆଜ୍ଞା ଦେଉନାହାନ୍ତି, କିଛି ଶୁଣୁନାହାନ୍ତି ଆମ କଥା, ଆସିଲେ ଭିତରେ ସେ ବନ୍ଧୁରୁ ଓହ୍ଲୁନାହାନ୍ତି ତଳକୁ, ବନ୍ଧ ଉପରେ ଠିକ ବନ୍ଧ ଉଠିଯାଉଛି, ଆମ ମାନଙ୍କୁ ତଳ ଆମେ ଲାଇଟ୍ ଫାଇଟ୍ ହୁଳା କରି ତଳ କରୁଛୁ, ତଥାପି ହାତୀ ବାହାରୁନାହାନ୍ତି। ଆପଣଙ୍କର କ'ଣ କ'ଣ ନଷ୍ଟ ହେଇଛି? ଧାନ ତ କରୁଛ, ଧାନ ଗୁଡ଼ା ନଷ୍ଟ କରିକି ଖାଇକି ଧୂଳା କରୁଛନ୍ତି ଆଉ। ତ ଚଳିତ ବନ୍ୟାରେ ଯେତେବେଳେ ଏହି ଅଞ୍ଚଳରେ ପାଣି ସମ୍ପୂର୍ଣ୍ଣ ବନ୍ୟା ପାଣି ମାଡ଼ିଥିଲା, ସେତେବେଳେ ଏ ଅଞ୍ଚଳର ଧାନ କଥା କୁହନ୍ତୁ ବା ପନିପରିବା ଫସଲ କଥା କୁହନ୍ତୁ, ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲା। ଯଦି କହିବା ଆମେ ସେତେବେଳେ ଗୋଟେ ପ୍ରକାର ଚିନ୍ତାର ଚାଷୀ ଥିଲା, ତା'ର ଅଣ୍ଟା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା, ପୁଣି ଅଣ୍ଟା ସଳଖିକି ଧାନ କଥା କୁହନ୍ତୁ ବା ଫସଲ କଥା କୁହନ୍ତୁ, ପନିପରିବା କଥା ପୁଣି ଉତ୍ପାଦନ କଲାବେଳକୁ ବର୍ତ୍ତମାନ ହାତୀର ଏ ଉପଦ୍ରବ, ପୁଣି ଏବେ ହାତୀ ତାଙ୍କ ଯେଉଁ ପରିବାର ପୋଷଣ କରିବା ପାଇଁ ଏବେ ବାଧା ସୃଷ୍ଟି କରିଛି। ତେବେ ଆଉ କିଛି ମଉସା ଆମ ସହିତ ଅଛନ୍ତି, ଆଜ୍ଞା କ'ଣ କ'ଣ ଲଗେଇଥିଲେ? ଆଜ୍ଞା, ପନିପରିବା ଝୁଡ଼ୁଙ୍ଗ ଲାଗିଥିଲା, କାକୁଡ଼ି ଲାଗିଥିଲା, ତାପରେ ଧାନ ଚାଷ କରିଥିଲୁ, ଧାନ ଚାଷକୁ ବେଶୀ ହାତୀ ନଷ୍ଟ କଲେ 22 ଚନ୍ଦକା ଅଭୟାରଣ୍ୟରୁ ଆସି ଆମକୁ ଗୋଡ଼ା ଧୋଡ଼ା କରିକି ଆମକୁ ଧମକେଇକି ହାତୀ ଧାନ ଖାଉଛନ୍ତି, ଡିପାର୍ଟମେଣ୍ଟ ଅଭୟାରଣ୍ୟର କିଛି ଶୁଣୁନାହାନ୍ତି, ସରକାରୀ ସାହାଯ୍ୟ କିଛି ନାହିଁ, ବାଣ ନାହିଁ, ଲାଇଟ୍ ନାହିଁ, କିଛି ନାହିଁ, ଆଗା ରୋଡ଼ ଓହ୍ଲଉନାହାନ୍ତି, ବାଣ ମାରିଲେ କହୁଛନ୍ତି ତୁମକୁ କେଉଁଠୁ ବାଣ ଦେବୁ, ବାଣ ଗୋଟାକ 30 ଆମେ କେଉଁଠୁ ଆଣିବୁ ତୁମକୁ ଦେବୁ, ଏପରି କଥା କହିଲେ ଆମେ କ'ଣ କରିବୁ, ଛୁଆପିଲା କେବେ ଚଳେଇବୁ, ଆଚ୍ଛା ଆମେ ନିଜେ କେବେ ଚଳିବୁ, ଏମିତି ରାତି ଭିତରେ ହାତୀ ଗୋଡ଼ଉଛି, ମାରୁଛି, ଖାଉଛି, ଯାଉଛି, ଆମେ କ'ଣ କରିବୁ, ଦେଖନ୍ତୁ ଆପଣ ଏ ଧାନକୁ ତ କେତେ ପଇସା କେମିତି କ'ଣ କ'ଣ କହିବେ, ଆପଣଙ୍କର କେଉଁଠି କିସ୍ତି ଉଠାଉଛୁ, କେଉଁଠି କମ୍ପାନୀ ଦେଉଛି କିସ୍ତି, କେଉଁଠି ବ୍ୟାଙ୍କ ଋଣ, କେଉଁଠି ସୋସାଇଟି ଋଣ, ଏହିପରି କରି ଆଣିକି କରୁଛୁ, କେମିତି ଶୁଝିବୁ, ଆଜ୍ଞା ନଈ ବଢ଼ିରେ ଯାଇଛି, ତା'ପରେ ବିରି କରୁ, ବିରି ରବି ଫସଲ କଲା, ଏ ରବି ତ ବି ଯିବ, ଆମେ କେମିତି କ'ଣ କରିବୁ, ଆପଣମାନେ ଆମକୁ ସରକାର ପାଖରେ କ'ଣ ଦାବି ରଖିବେ, ଆପଣମାନେ ସରକାର ପାଖରେ ଯାହା ଦାବି ରଖିବୁ, ଆପଣମାନେ କିଛି ଆମକୁ ଉପକୃତ କରିବା ପାଇଁ କି ଆଉ ଫସଲ ଯୋଡ଼ିବା ପାଇଁ ଏଗୁଡ଼ା ଦାବି ରଖିଲେ ସରକାର କିଛି ଆମକୁ ସାହାଯ୍ୟ କଲେ ଆମେ ଆଉ ଆଗକୁ ଚାଲିବୁ।
ଆଜ୍ଞା ଆଜ୍ଞା ଭାଇ, ଆପଣ ଲାଇଟ୍ ଚାରିପଟକୁ ମାରୁଛନ୍ତି, କେଉଁଠି ନା କେଉଁଠି ଗୋଟେ ମନ ଭିତରେ ଭୟ ରହୁଛି ହାତୀ ପଳେଇ ଆସିବ। ଆମେ ମଧ୍ୟ ଆଜ୍ଞା ଭୟରେ ଅଛୁ, କାହିଁକି ନା ଏ ହାତୀ ବର୍ତ୍ତମାନ ଆମେ ଯାହା ସୂଚନା ପାଇଛୁ ବର୍ତ୍ତମାନ ଏଠି ହାତୀ ବର୍ତ୍ତମାନ ପହଞ୍ଚିଲେଣି, ପଲ ପଲ ହାତୀ ବର୍ତ୍ତମାନ ଅପରପକ୍ଷରେ ଅଛନ୍ତି ବୋଲି ସୂଚନା ମିଳୁଛି। ତ ଆପଣ ରାତି ସାରା ଏଠି ଜଗୁଛନ୍ତି, ତ ଏବେ ଏବେ କ'ଣ କ'ଣ ଲଗେଇଛନ୍ତି, କେମିତି ଜୀବନ ରାତି ଯାକ କେମିତି ହାତୀକି ଘୋଡ଼ଉଛନ୍ତି, ଟିକେ ଆପଣଙ୍କ ଅଭିଜ୍ଞତା କହିବେ ଟିକେ। ସାର୍ ହାତୀ ଘୋଡ଼ଉଛୁ କ'ଣ, ଅତ୍ୟନ୍ତ ସନ୍ଧ୍ୟାବେଳୁ ବସ ବସ ନଅଟା ଦଶଟା ବେଳେ ହାତୀ ସାଙ୍ଗେ ସାଙ୍ଗେ ଆସୁଛନ୍ତି, ସାଙ୍ଗେ ସାଙ୍ଗେ ଘୋଡ଼ ଟାର ଫାର ଲଗେଇ ଘୋ ହା କରିବ, ଆଉ ଉଠେଇ କଥା ବାଣ ବାଣ ପଟେ କି ଆଉ କ'ଣ କରିବା ଆଜ୍ଞା। ଇଏ ହେଉଛି କଥା ଆଉ, ହାତୀ ବି ଖାତିର କ'ଣ, କୋଡ଼ିଏ ବାଇଶ ହାତୀ ଆଜ୍ଞା ସେ ରହୁଛନ୍ତି ଆଉ କ'ଣ କରିବେ, ଉଜାଗର ରହିଲା ତାଙ୍କୁ ଦଳ ଲାଗିବ, ଏମିତି କଥା ଆଉ ଦୁଇ ମାସ ଆଜ୍ଞା ଲାମୁ ଲାଗିବ ରହିବାକୁ, ତିନି ମାସ ଆଜ୍ଞା, ତଥାପି ଆମେ ରହିଲୁଣି ମାସକ ପରେ ରହିଲୁଣି, ତିନି ମାସ ଆମକୁ ଜଗି ପଡ଼ିବ ଆଉ ଦୁଇ ମାସ ଖଣ୍ଡେ ଆଉ। ମାସେ ପର୍ଯ୍ୟନ୍ତ ଆପଣ ବର୍ତ୍ତମାନ ମାସେ ପର୍ଯ୍ୟନ୍ତ ଆପଣ ଜଗିଲେଣି, ୟା ଭିତରେ ବନ କର୍ମଚାରୀଙ୍କ କଥା କୁହନ୍ତୁ, କୌଣସି ଦୃଷ୍ଟି ଏଠି ପଡ଼ୁନି, କିଛି ଦୃଷ୍ଟି ପଡ଼ିଲା ପରେ ବି ଆସୁଛନ୍ତି, ସେ ବନ୍ଧରେ ଯାଉଛନ୍ତି, ଟଚ୍ ହଁ ଆଜି ଦେବୁ କାଲି ଦେବୁ ଏମିତି କହିକି ଟଚ୍ ଖଣ୍ଡେ ଦେଉନାହାନ୍ତି, ବାଣ ମାଗିଲା ଠୁ ବାଣ ତଥା ଆସ ଦିଅ ବୋଲି ନା, ବାଣ ଗୋଟେ ତିରିଶ ଟଙ୍କା ପଡ଼ୁଛି, ହାତୀ ତମେ ଦେଖୁନ ବାଣ ମାରୁଛ ଅଖଡ଼େ, ଦେଖେଇଲା ପରେ ଦେଖେଇଲା ପରେ ଗଛ ଓହ୍ଲାଣି ବନ୍ଧପୁର ଓହ୍ଲାଣି ଆଉ, ଜୀବନ ପ୍ରତି ମଧ୍ୟ ବିପଦ ଅଛି ଆଜ୍ଞା, କେମିତି ଆଜ୍ଞା ସଂଯୋଗ କରି ରଖୁଛ କ'ଣ କରିବା, ଏଇଭଳିଆ କାମ କରି ନ ପଡ଼ିଲା କ'ଣ କରିବା, ପିଲା ଛୁଆ ଚଳିବ ପୁଣି ସଂସାର ଆଉ। ଯାହା ଆଲୋଚନା ଆମ ସହିତ ଭାଇ କରୁଥିଲେ, ଏ ଅଞ୍ଚଳର ଚାଷୀ ଭାଇମାନେ କରୁଥିଲେ, ତ କେଉଁଠି ନା କେଉଁଠି ନିଜ ଜୀବନକୁ ବାଜି ଲଗେଇ ଏଠି ରାତି ଯାକ ଏଠି ଅନିନ୍ଦ୍ରା ହୋଇ ହାତୀ ଘୋଡ଼ଉଛନ୍ତି। ତ ଯଦି ଆମେ ସମ୍ପୂର୍ଣ୍ଣ ଘଟଣାକୁ ଦେଖିବା, କେଉଁଠି ନା କେଉଁଠି ଏଠି ବନ କର୍ମଚାରୀଙ୍କ କଥା କୁହନ୍ତୁ, ଯିଏ ଯାହା ଅଭିଯୋଗ ଆଣୁଥିଲେ ରାସ୍ତା ଉପରେ ଗାଡ଼ି ରଖି ଚାଲି ଯାଉଛନ୍ତି, ତଳକୁ ଓହ୍ଲଉ ନାହାନ୍ତି, ହାତୀ ଯାହାଙ୍କର ପ୍ରୟାସ, ଯାହା ଆମେ ଯଦି କହିବା ତାଙ୍କର ପ୍ରୟାସ ଜିରୋ କଲେ ଚଳେ, ଯେଉଁଥିପାଇଁ ଏଠି ହାତୀଙ୍କର ଉପଦ୍ରବ ଦିନକୁ ଦିନ ବଢ଼ିବାର ଲାଗିଛି। ତେବେ ଗୋଟେ ପଟେ ଚାଷୀ ତାର ଅଣ୍ଟା ସଳକି ପାରୁନଥିବା ବେଳେ ଏବେ ହାତୀ ଯେଉଁ ଉପଦ୍ରବ ଦେଖାଉଛନ୍ତି, ଯଦି ସରକାର ବା ଏଇ ବନ କର୍ମଚାରୀ ଏ ତୁରନ୍ତ ଏଇ ସରକାରଙ୍କ ଦୃଷ୍ଟିକୁ ଆସିବା ଦରକାର, ବନ କର୍ମଚାରୀ ବା ବନ ବିଭାଗ ତୁରନ୍ତ ଏ ଚାଷୀ ଭାଇମାନଙ୍କ ପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ଏ ହାତୀକି ଘୋଡ଼ାଇବାରେ ସହଯୋଗ କରିବାର ଆବଶ୍ୟକତା ପଡ଼ିଛି ବୋଲି ଯାହା ଆମ ସହିତ ପ୍ରତିକ୍ରିୟା ରଖୁଥିଲେ। ତେବେ ଆଗାମୀ ଦିନରେ ଯଦି ସରକାର ଏବଂ ଏଇ ବନ କର୍ମଚାରୀ ତୁରନ୍ତ ଏଇ ଚାଷୀ ଭାଇଙ୍କ ଦୁଃଖ ନ ବୁଝେ, ତେବେ ନିଶ୍ଚିନ୍ତ ଭାବରେ ଆନ୍ଦୋଳନକୁ ଓହ୍ଲେଇବେ ବୋଲି ପ୍ରତିକ୍ରିୟା ରଖୁଥିଲେ। କଟକ ଜିଲ୍ଲା ବାଙ୍କୀ ଭୋଗୀପୁର ଅଞ୍ଚଳରୁ କାନ୍ଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।